ନମସ୍କାର, ମୁଁ ବିବେକ ସ୍ୱାଗତ କରୁଛି ପ୍ରତିଭା ଓଡ଼ିଶାକୁ। ଇଏ ହେଉଛି ଶାଳିଆ ଡ୍ୟାମ୍, ଓଡ଼ିଶାର ଅନନ୍ୟ ପର୍ଯ୍ୟଟନସ୍ଥଳୀ। ଖୋର୍ଦ୍ଧା ଜିଲ୍ଲା ବାଣପୁର ଓ ବାଲୁଗାଁ ସହରଠାରୁ 15 କିଲୋମିଟର ଦୂରତାରେ ଅବସ୍ଥିତ ଶାଳିଆ ଡ୍ୟାମ୍। ଅତି ମନୋରମ ଦୃଶ୍ୟ, ଜଙ୍ଗଲିଆ ପରିବେଶ ଭିତରେ ଦେଖିବାକୁ ଅତି ସୁନ୍ଦର ଲାଗୁଥିବା ଏହି ଶାଳିଆ ଡ୍ୟାମ୍ କିନ୍ତୁ ଆଜି ଅବ୍ୟବସ୍ଥିତ ଅବସ୍ଥାରେ ପଡ଼ି ରହିଛି। ଶାଳିଆ ଡ୍ୟାମ୍କୁ ଯିବା ପାଇଁ ଭଲ ରାସ୍ତାଟିଏ ବି ନାହିଁ। ବର୍ତ୍ତମାନ ଆମେ ଯେଉଁ ଶାଳିଆ ଡ୍ୟାମ୍ର ମେନ୍ ଯେଉଁ ଆମର ଯେଉଁ ପିକନିକ୍ ସ୍ପଟ୍, ଯେଉଁ ଶାଳିଆ ଡ୍ୟାମ୍ କେନାଲ, ତ ଆମେ ସମ୍ପୂର୍ଣ୍ଣ ମାତ୍ରାରେ ଆମେ ଭିତରକୁ ବର୍ତ୍ତମାନ ଆସିଯାଇଛୁ। ଆପଣ ଦେଖିପାରୁଥିବେ କେଉଁଭଳି ଭାବରେ ଲୋକେସନ୍ ଅଛି। ଦେଖନ୍ତୁ, ଇଏ ହେଉଛି ମନ୍ଦିର ଲୋକେସନ୍, ଯେଉଁଠିକି ଆମର ସୁଟିଂ ଚାଲିଥିଲା ମନ୍ଦିରର। ତ ତାପରେ ଆମେ ବର୍ତ୍ତମାନ ଆସି ବର୍ତ୍ତମାନ ଆମେ ଆସି ପହଞ୍ଚି ଯାଇଛୁ ଶାଳିଆ ଡ୍ୟାମ୍। ଭାଇ, ଟିକେ ଗାଁ ନାଁଟା କହିବେ? ଶାଳିଆ ଡ୍ୟାମ୍ ସାର୍। ଶାଳିଆ ଡ୍ୟାମ୍ ପାଖରେ। ତ ଆପଣମାନେ ଦେଖୁଥିବେ, ଇଏ ହେଉଛି ଶାଳିଆ ଡ୍ୟାମ୍ର ପରିବେଶ, କେଉଁଭଳି ଭାବରେ ରାସ୍ତା। ଦେଖନ୍ତୁ, ନାସ୍ତା ଚାଲିଛି, ନାସ୍ତା। ଖୋର୍ଦ୍ଧା ଜିଲ୍ଲାର ଏକ ଅନନ୍ୟ ସ୍ଥାନ କହିଲେ ଅତ୍ୟୁକ୍ତ ହେବନି, ଏକ ଅନନ୍ୟ ପର୍ଯ୍ୟଟକ ସ୍ଥଳୀ। ତ ଏଇଭଳି ଗୋଟେ ଜନାରଣ୍ୟ ସ୍ଥାନରେ ରାସ୍ତାର ଅବସ୍ଥା କହିଲେ ନ ସରେ। ଆମେ ଦେଖିବା ସ୍ଥାନୀୟ ଲୋକମାନେ ଏଠି କିଭଳି ଭାବରେ ବସବାସ କରୁଛନ୍ତି। ପାଖରେ ଅଛି ଗୋଟେ ଚାଟ୍ ଦୋକାନ, ଯେଉଁଠି ଚାଟ୍, ଅଣ୍ଡା, ଚାଉମିନ ଏସବୁ ମିଳେ। ଓ ଭାଇ, କ'ଣ କହିବେ, ଏଠି ଯେଉଁ ଶାଳିଆ ଡ୍ୟାମ୍କୁ କେତେ ମାତ୍ରାରେ ପର୍ଯ୍ୟଟକ ଆସନ୍ତି ବା ବୁଲାବୁଲି କରିବାକୁ କେଉଁ ସମୟରେ ବେଶୀ ଭିଡ଼ ହୁଏ? ସାର୍, ରଜ ସମୟ ବହୁତ ଭିଡ଼ ହୁଏ। ଆଚ୍ଛା, ରଜ। ଲେକିନ ଏଇନା ଆଉ ତ ସେମିତି କିଛି ଲୋକ ବି ଆସୁନାହାନ୍ତି। ଏ ରାସ୍ତା ବାସ୍ତା ତ ସବୁ ଖରାପ, କିଏ ଆସିବେ? ତ ରାସ୍ତା ଖରାପ ଯୋଗୁଁ ଲୋକମାନେ କେହି ଆସୁନାହାନ୍ତି। ଆଜ୍ଞା। ତ ଆପଣଙ୍କର ଏଠି ଯେଉଁ ଚାଟ୍ ଦୋକାନରେ କେମିତି କ'ଣ ଏଇ ଗାଁର ଲୋକମାନେ ବେଶୀ ଆକୁ ବ୍ୟବହାର କରନ୍ତି ନା ଯେଉଁମାନେ ଆସନ୍ତି ବି ପରଦେଶୀ ବ୍ୟବହାର କରନ୍ତି, ଫେରେ ଗାଁ ଲୋକ ବି ବ୍ୟବହାର କରନ୍ତି, ଏମିତି ସବୁ ଚାଲିଛି। ଆଚ୍ଛା, ଗାଁ ଲୋକ ବ୍ୟବହାର କରନ୍ତି, ଏମିତି ଚାଲେ। ତ କ'ଣ କହିବେ, ଦୁଃଖ ରହିଯାଉଛି କି ମନ ଭିତରେ ଯେ ଏଇଭଳି ଗୋଟେ ସ୍ଥାନ, ଯେଉଁଟାକି ଶାଳିଆ ଡ୍ୟାମ୍ କହିଲେ ଗୋଟେ ପର୍ଯ୍ୟଟନସ୍ଥଳୀ, ବହୁତ ବଡ଼ ପର୍ଯ୍ୟଟନସ୍ଥଳୀ ଓଡ଼ିଶାରେ, ଯେଉଁଟା ସମସ୍ତେ ଜାଣିଛନ୍ତି, କିନ୍ତୁ ତା'ର ଡେଭଲପମେଣ୍ଟ ହେଇପାରୁନି, ରାସ୍ତା କାମ ହେଇପାରୁନି କି ସ୍ଥାନୀୟ ଲୋକମାନେ ଏହାଦ୍ୱାରା ବି ବହୁତ ଉପକୃତ ହେନ୍ତେ। ରାସ୍ତା କାମଟିଏ ହେଲେ ବା ଭଲ ରାସ୍ତା ହେଲେ ବହୁତ ମାତ୍ରାରେ ପର୍ଯ୍ୟଟକ ଆସନ୍ତେ, ଯାହାଫଳରେ କି ଏଇଠି ସହର ବଜାର ସବୁ କିଛି ଗଢ଼ି ହୁଅନ୍ତା, ବହୁତ କିଛି ବେପାର ବାଣିଜ୍ୟ ବି ହେଇପାରନ୍ତା। କିନ୍ତୁ ଯେହେତୁ ଡେଭଲପମେଣ୍ଟ ହେଇପାରୁନି, ରାସ୍ତା ହେଇପାରୁନି, ଲୋକମାନେ ବହୁତ ବହୁଳ ମାତ୍ରାରେ ଆସିପାରୁନାହାନ୍ତି। ଯିଏ ବା ଥରେ ଆସୁଛି, ଦ୍ୱିତୀୟ ଥର ଆଉ ଆସୁନି। ଭିତରକୁ ଆସିବାକୁ ତ ସେଥିପାଇଁ ମନରେ ଟିକେ ଦୁଃଖ ରହୁଛି କି ଆପଣଙ୍କର? ଆଜ୍ଞା, ଫୁଲ୍ ଦୁଃଖ ଟିକେ କୋଉ ସୃଷ୍ଟି। ଆଚ୍ଛା, କୋଉଠି ନା କୋଉଠି ଆଶା ଅଛି ଯେ ଆମେ ଏଇଭଳି ଗୋଟେ ସ୍ଥାନରେ ରହିକି ବି ଆମେ ଆଜି ଆଗକୁ ଗରିବ, ଯାଇପାରୁନୁ। ଆଗକୁ ଯାଇପାରୁନୁ। ତ ବହୁତ ବଢ଼ିଆ କଥା। ଆଉ କ'ଣ କହିବେ ମଉସା, ଆପଣ ବି ଗୋଟେ ସାଇକେଲ ଦୋକାନଟିଏ ଦେଇଛନ୍ତି। ତ ଆପଣ ମନ ଭିତରେ ନିଶ୍ଚିତ ଭାବରେ ଦୁଃଖ ରହୁଥିବ ଯେ ଶାଳିଆ ଡ୍ୟାମ୍ ଭଳି ଗୋଟେ ଜାଗାରେ ରହିକି ଆଜି ଶାଳିଆ ଡ୍ୟାମ୍ର କୌଣସି ମାତ୍ରାରେ ଡେଭଲପ୍ ହେଇପାରିନି। ଏତେ ବଡ଼ ପର୍ଯ୍ୟଟନସ୍ଥଳୀ, ଏତେ ଲୋକ ଆସୁଛନ୍ତି ସତ, କିନ୍ତୁ ଲୋକ ଯେଉଁଭଳି ମାତ୍ରାରେ ଆସିବା କଥା ସେଇଭଳି ମାତ୍ରାରେ ଆସୁନାହାନ୍ତି। ଆସୁନାହାନ୍ତି ସାର୍। ରାସ୍ତାଘାଟ ତ ଦେଖିଲେ ଆମର ଜଙ୍ଗଲ ଏରିଆ। ଜଙ୍ଗଲ ଏରିଆ ଅବସ୍ଥାରେ କିଏ କୁଆଡ଼େ ଆସିଲା, କିଏ କୋଉଟେ ମର୍ଡର କରିକି ଆସିଲା, ଏଇଠି ପକେଇଦେଲା। ଆଜ୍ଞା ଆଜ୍ଞା ଯେହେତୁ ଶାଳିଆ ଡ୍ୟାମ ର ନାଁ ହେଲା ଯେ କି ଶାଳିଆ ଡ୍ୟାମ, ଇଏ କରିକି ତ ଗୋଟେ ମାତ୍ରାରେ କହିବାକୁ ଗଲେ ସୁରକ୍ଷା ବି କିଛି ନାହିଁ, ଶାଳିଆ ଡ୍ୟାମ୍ ପ୍ରତି ସୁରକ୍ଷାର ମାନେ ବ୍ୟବସ୍ଥା ବି କିଛି ନାହିଁ। ବନ୍ଦୋବସ୍ତ ନାହିଁ ସାର୍। ଆଜ୍ଞା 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 ଏଇଆ ହଉଛି କଥା। ଆମେ ଏଇଟା ସୁରକ୍ଷା ଖୋଲିଛୁ, କିଏ କୋଉଟେ ବାହାରୁ ଆସିଗଲା ସାର୍, ଆମେ ଜାଣିଛୁ ଗୋଟେ କାମ। କିଛିଟା ପଇସା ବି ଆମେ ନିଜେ ଖଟେଇକି ନିଜେ ବି ଆମେ ଆଜ୍ଞା, ଆଜ୍ଞା। ଇଏ କରୁଛୁ। ଆଜ୍ଞା ଆଜ୍ଞା ସେଥିପାଇଁ ହେଲେ ଆମକୁ ସରକାର ବି ମଧ୍ୟ ଆମକୁ କିଛିଟା ଗୋଟେ ଉପକୃତ କରିବାର ନାହିଁ କି ରାସ୍ତାଘାଟ ଦବାର ନାହିଁ। ଆଜ୍ଞା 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 ଯିଏ ଆସିଲା ମାନେ ଶୁଣୁଛୁ କୁଆଡ଼େ ମର୍ଡର କରି ଆସିବେ ନା ଶାଳିଆ ଡ୍ୟାମ ନାଁଟା ହବ। ହବ। ତ ଆପଣମାନଙ୍କ ମଧ୍ୟରେ କୋଉଠି ନା କୋଉଠି ବି ଭୟ ରହୁଥିବ, ଆଜି ବହୁତ ଗୁଣ୍ଡା, ବଦମାସ, ଚୋର, ତସ୍କର ଏଇ ବାଟ ଦେଇ ଯାଉଛନ୍ତି, ଏଠି ଅନ୍ୟାୟ ଅତ୍ୟାଚାର କରୁଛନ୍ତି। ଆପଣ ବି ସୁରକ୍ଷିତ ନାହାନ୍ତି। ହଁ, ନାଇଁ ପରା। ଲାଷ୍ଟ ସେ ସରିଯିବା ପରେ ସୁରକ୍ଷିତ କ'ଣ? ହଜାର ଜଣ ପଳେଇ ସେ କ'ଣ ତମ ଶାଳିଆ ଡ୍ୟାମରେ କ'ଣ ହେଇଛି, ଆମେ ତ କିଛି ଆଜ୍ଞା ଆମେ ଜାଣିନୁ। ଆଜ୍ଞା ଆଜ୍ଞା ଆପଣ ଯଦି ଆମକୁ ପଚାରିବେ, ଆମେ କ'ଣ ବା କହିପାରିବୁ? ତ ସୁରକ୍ଷାର ଆବଶ୍ୟକତା ମଧ୍ୟ ରହୁଛି। ମଉସା କହୁଥିଲେ ସୁରକ୍ଷାର ଆବଶ୍ୟକତା ବି ରହୁଛି। ଯେଉଁଭଳି ଭାବରେ ପର୍ଯ୍ୟଟକମାନେ ଆସୁଛନ୍ତି ଏଇ ଜାଗାକୁ, ପୋଲିସ ମୁତୟନ କରିବା ଦରକାର, ସୁରକ୍ଷାର ଆବଶ୍ୟକ କରିବା ଦରକାର, କାରଣ ଏଠି ଜନଜୀବନ ବହୁତ କ୍ଷତିଗ୍ରସ୍ତରେ, ବହୁତ ଅଭାବନୀୟ ପରିସ୍ଥିତିରେ ଅଛନ୍ତି, ଏ ବହୁତ ଭୟାନକ ଭାବରେ ଅଛନ୍ତି, କାରଣ ଏଠି ବହୁତ ଗୁଡ଼ିଏ ମର୍ଡ଼ରଠୁ ଆରମ୍ଭ କରି ବହୁତ ଗୁଡ଼ିଏ କାମ ଏଠି ଘଟୁଛି। ତ ଏଇ ଜାଗାକୁ ସୁରକ୍ଷାର ଆବଶ୍ୟକତା ମଧ୍ୟ ରହୁଛି। ତ ଠିକ୍। ସୋ ଆପଣମାନେ ଦେଖୁଥିଲେ ସାଳିଆ ଡ୍ୟାମ୍ର ତମାମ ଦୃଶ୍ୟ। ଏଠି କିଭଳି ଭାବରେ ଲୋକମାନେ ଅସୁରକ୍ଷିତ ଭାବରେ ଅଛନ୍ତି, ଲୋକମାନଙ୍କର ଅସନ୍ତୋଷ ଅଛି, ଲୋକମାନଙ୍କ ମନ ଭିତରେ ଦୁଃଖ ରହିଯାଇଛି ଯେ ଆଜି ଏତେ ଦିନ ପରେ ମଧ୍ୟ ସାଳିଆ ଡ୍ୟାମ୍ର ଅବସ୍ଥା ଯାହା ଥିଲା ସେୟା ରହିଯାଇଛି। ଆଜି ବି ପରିବର୍ତ୍ତନ ହୋଇପାରିନି ଏଠାକାର ସ୍ଥିତି। ଲୋକମାନଙ୍କର ମନ ଭିତରେ କ୍ଷୋଭ ଅଛି। ଇଏ ଆମମାନଙ୍କର ପ୍ରଶ୍ନ ନୁହେଁ, ଏଠାକାର ବସବାସ କରୁଥିବା ଲୋକମାନଙ୍କର ପ୍ରଶ୍ନ। ଏଠି ରହୁଥିବା ବାସିନ୍ଦା, ଏଇ ଡ୍ୟାମ୍ରେ ରହୁଥିବା ଜନସାଧାରଣମାନଙ୍କର ପ୍ରଶ୍ନ ଯେ ଆଜି ସାଳିଆ ଡ୍ୟାମ୍ର ବିକାଶ ହୋଇପାରୁନି କାହିଁକି? ଆଜି ସାଳିଆ ଡ୍ୟାମ୍ର ରାସ୍ତା ମରାମତି ହୋଇପାରୁନି କାହିଁକି? ଯାହା ଦ୍ୱାରା ବା ଯାହାର ପ୍ରଭାବରେ ଯେଉଁ ଅସୁବିଧା ଆଜି ଅଛି ବୋଲି ଅଧିକ ମାତ୍ରାରେ ପର୍ଯ୍ୟଟକମାନେ ଏଠାକୁ ଆସିପାରୁନାହାନ୍ତି। ଏବଂ ଯଦି ପର୍ଯ୍ୟଟକମାନେ ଅଧିକ ମାତ୍ରାରେ ଆସନ୍ତେ, ଏଠାକାର ବସବାସ କରୁଥିବା ଲୋକମାନଙ୍କର ଆର୍ଥିକ ସ୍ଥିତି ହୁଏତ କିଛିଟା ସୁଦୃଢ଼ ହୋଇପାରନ୍ତା। ଏଇ ସାଇଡ଼୍ରେ ଦେଖୁଛନ୍ତି ଯେଉଁ ଦୁଇ ତିନିଟା ଦୋକାନ ଅଛି, ହୁଏତ ଏଠାକାର ଲୋକମାନେ ଅନେକ ଦୋକାନ ଦେଇ ନିଜର ଗୁଜୁରାଣ ମେଣ୍ଟାଇବାରେ ସକ୍ଷମ ହୋଇପାରିଥାନ୍ତେ। କିନ୍ତୁ ସେ ବ୍ୟବସ୍ଥା ନାହିଁ। ଏତେ ବଡ଼ ପର୍ଯ୍ୟଟନ ସ୍ଥଳୀ ଆଜି ଜନଶୂନ୍ୟ ହୋଇ ପଡ଼ି ରହିଛି। ପର୍ଯ୍ୟଟକମାନଙ୍କ ଯେଉଁଭଳି ମାତ୍ରାରେ ଆସୁଥିଲେ, ସେଇଭଳି ମାତ୍ରାରେ ଆସିବା ବି ବନ୍ଦ ହୋଇଗଲାଣି, ଯେହେତୁ ରାସ୍ତାର ବ୍ୟବସ୍ଥା ନାହିଁ। ତ ଆମେ ଏତିକି ଅନୁରୋଧ କରିବୁ, ଏଠାକାର ଜନସାଧାରଣମାନଙ୍କ ପାଇଁ କିଛି ସୁରକ୍ଷିତ ବ୍ୟବସ୍ଥା କରାଯାଉ। କାରଣ ଏକୁଟିଆ ଏଇ ଜନଶୂନ୍ୟ ଜାଗାରେ ବହୁତ ଗୁଡ଼ିଏ ଆଣ୍ଟି ସୋସିଆଲର ଆଡ୍ଡା ଜମୁଛି। ସନ୍ଧ୍ୟା ସମୟରେ ବହୁତ ଅନ୍ୟାୟ ଅତ୍ୟାଚାର ମଧ୍ୟ ଏଠି ଘଟୁଛି, ଯାହାଫଳରେ କି ଏମାନେ ସୁରକ୍ଷିତ ନାହାନ୍ତି, ଭୟଭୀତ ଅବସ୍ଥାରେ ଅଛନ୍ତି। ଜଙ୍ଗଲ ଏରିଆ, ଏଠି ସେମାନଙ୍କର ସୁରକ୍ଷା ଦେବା ପାଇଁ ପୋଲିସ ମୁତୟନ କଲେ ମଧ୍ୟ ଏମାନେ ଅତ୍ୟନ୍ତ ଖୁସି ହୁଅନ୍ତେ ବା ଏମାନଙ୍କର ଜନଜୀବନ ସୁରକ୍ଷିତ ହୋଇପାରନ୍ତା। ତତ୍ସଙ୍ଗେ ସଙ୍ଗେ ଆମେ କହିବୁ କି ରାସ୍ତାର କାମ ଅତି ଶୀଘ୍ର କରାଯାଉ। କାରଣ ଏଠାକୁ ଯିଏ ବି ଥରେ ଆସିବ, କହିବନି ଯେ ଇଏ ହେଉଛି ଓଡ଼ିଶାର ଏକ ପ୍ରସିଦ୍ଧ ପର୍ଯ୍ୟଟନ ସ୍ଥଳୀ ବୋଲି। ଏଇଭଳି ଅବସ୍ଥାରେ ଏହା ପଡ଼ି ରହିଛି। ନମସ୍କାର। ଏତିକି କହିବି, ପ୍ରତିଭା ଓଡ଼ିଶାକୁ ଆପଣମାନେ ଏମିତି ଦେଖୁଥାନ୍ତୁ ଏବଂ ପ୍ରତିଭା ଓଡ଼ିଶାକୁ ଭଲ ପାଇବା ଦିଅନ୍ତୁ। ଏଭଳି କିଛି ଜାଗା, ଏଭଳି କିଛି ନୂଆ ନୂଆ ପ୍ରତିଭା ସହିତ ଆମେ ପ୍ରତିଦିନ ମିଶିବା ଏବଂ ପ୍ରତିଦିନ ସ୍ଥିତି ପରୀକ୍ଷିବା, ପ୍ରକୃତରେ ଓଡ଼ିଶାର ଲୋକ କେତେ ସୁରକ୍ଷିତ, କେତେ ଭଲରେ ଅଛନ୍ତି। ନମସ୍କାର। ଗୋଟେ ଦେଖନ୍ତୁ, ବର୍ତ୍ତମାନ ଗାଡ଼ି ସଜ ଚାଲିଛି। ଆମେ 5-6 କିଲୋମିଟର ଚାଲି ଚାଲି ଆସିଲା ପରେ ଦେଖିପାରୁଛୁ ଗ୍ୟାରେଜରେ ବର୍ତ୍ତମାନ ଆମେ କାମ ଚାଲିଛି। କାମ କରୁଛନ୍ତି ମଉସା। ଦେଖନ୍ତୁ, ଗାଡ଼ି ଲିକ୍ ହେଇଯାଇଥିଲା ତ ସଜ ଚାଲିଛି। ସଜ ହେଲା ପରେ ଆମେ ଯିବୁ ସଠିକ୍ ଲୋକେସନକୁ, ଆଉ ଯେଉଁଠି ଆମର ସୁଟିଂ ହେବ। ବଡ଼ ଘର, ବଡ଼ ଗୁମର, ତାର ସୁଟିଂ। ହଁ, ତାର ତ ଆମର ଖାଇ ଚାଲିଛନ୍ତି। ଦେଖନ୍ତୁ, ଦେଖନ୍ତୁ ନାସ୍ତା, ଦେଖନ୍ତୁ ନାସ୍ତା ଚାଲିଛି। ମୁଁ ଗୋଟେ ଖାଇବି, ଭିଡ଼ିଓଟା ଚାଲିଛି। ଆଉ ଆମର ଜଣେ ମଉସା ବସିଛନ୍ତି। ଚାଲିଛି, ଦେଖିପାରୁଥିବେ ଆମର ଚାଲିଛି। ହଁ, ଆପଣଙ୍କର ଯଦି କେବେ ଗାଡ଼ି ଆଉ କ'ଣ ସାଇକେଲ, ଗାଡ଼ି ସାଇକେଲ ଯଦି କେବେ ଖରାପ ହୁଏ, ଯଦି ଆପଣ କେବେ ସାଳିଆ ଡ୍ୟାମର ଆଡ଼େ ଆସୁଛନ୍ତି, ତେବେ ମଉସାଙ୍କ ପାଖକୁ ନିଶ୍ଚିତ ଆସନ୍ତୁ। ଭଲରେ ସଜ କରୁଛନ୍ତି। ଆପଣ ନିଶ୍ଚିତ ଆସିବେ। ଯଦି ଆପଣଙ୍କର ବାଇକ୍ ଲିକ୍ ହେଇଯାଇଥିବ କିମ୍ବା ସାଇକେଲ ଖରାପ ହେଇଯାଇଥିବ, ତେବେ ଆପଣ ନିଶ୍ଚିତ ଆସିବେ। ଦେଖନ୍ତୁ ବର୍ତ୍ତମାନ ଚାଲିଛି। ସୁରେନ୍ଦ୍ର ପ୍ରଧାନ। ହଁ, ସୁରେନ୍ଦ୍ର ପ୍ରଧାନ। ମଉସାଙ୍କର ନାଁ ହେଉଛି ସୁରେନ୍ଦ୍ର ପ୍ରଧାନ। ଆପଣ ନିଶ୍ଚିତ ଆସିବେ ମଉସାଙ୍କର ଦୋକାନକୁ। ଆସିବେ, ଆସିବେ। ତ ଓଡ଼ିଶାର ଖୋର୍ଦ୍ଧା ଜିଲ୍ଲା। ତମ କେଉଁ ବ୍ଲକ? ନାଇଁ ନାଇଁ, ଆମର ହେଉଛି ବ୍ଲକ ହେଉଛି ବାଣପୁର, ଜାନିଆ ବରଗଡ଼ା ହେଉଛି ଆମ ବରଗଡ଼ା ପଞ୍ଚାୟତ। ତ ଏଇ ଲୋକେସନରେ ଅଛନ୍ତି ଆମର ମଉସା। ଗୋଟେ ଗ୍ୟାରେଜ ଦୋକାନ ଖୋଲିଛନ୍ତି, ଯେଉଁଠିକି ବାଇକ୍ ସଜ କରନ୍ତି ଏବଂ ସାଇକେଲ ବି ସଜ କରନ୍ତି। ଦେଖିପାରୁଥିବେ ଚାଲିଛି କି କ'ଣ କୁହନ୍ତୁ। ଆମେ ସାର୍ ବର୍ତ୍ତମାନ କିଛି ଟିକେ ଅର୍ଥ ସାହାଯ୍ୟ କଲେ ଆମେ ବି ଉପକୃତ ହେବୁ ବୋଲି ଚାହୁଁଛୁ, ଆଜ୍ଞା। ହଁ, ଦେଖିବାକୁ ମଉସାଙ୍କର ଦୋକାନ ବହୁତ ସୁନ୍ଦର ଦୋକାନଟି। ଦେଖନ୍ତୁ, ବର୍ତ୍ତମାନ ଏଠି ଆମର ଅଛି, ଦେଖିପାରୁଥିବେ ସାଇକେଲ ଅଛି, ଟ୍ୟୁବ୍ ଟାୟାର ଏବଂ ସାଇକେଲ ରିପେୟାରିଂର ସମ୍ପୂର୍ଣ୍ଣ ଜିନିଷ ଏଇଠି ଆଭେଲେବୁଲ୍ ଅଛି ଆପଣ